ଗୋଟେ ନାରୀ ସେ ମଦ ପିଇଛି କି ନ ପିଇଛି ମୁଁ ଜାଣିନି, କିନ୍ତୁ ସେ ଯେଉଁଭଳି ଭାବେ ମଣିଷମାନେ ନିଶାଗ୍ରସ୍ତରେ ଚାଲିଚଳନ ଭଲ ମନ୍ଦ କରନ୍ତି, ସେ ସେଇ ଟାଇପ୍ର ଭିଡ଼ିଓ ଗୋଟେ ବନେଇଛି। କିନ୍ତୁ ମୁଁ ତାଙ୍କୁ ବିରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ। ସେ ଭଉଣୀଟିକୁ ଏଭଳି କାହାରି ମଜାକ କରନ୍ତୁ ନାହିଁ। କ'ଣ ତୁମେ ଫେମସ୍ ହେବ ବୋଲିକି ଲୋକଙ୍କୁ ବଦନାମ କରିକି ତୁମେ ଫେମସ୍ ହେବ? କ'ଣ ଫେମସ୍ ହେବାର ଆଉ କିଛି ବାଟ ନାହିଁ? ଆରେ ଭଉଣୀ, ଆଉ କିଛି ବାଟ ତୁମେ ଦେଖ ଫେମସ୍ ହେବା ପାଇଁ। ଲୋକଙ୍କୁ ବଦନାମ କରେଇକି ସୋସିଆଲ ମିଡ଼ିଆରେ ଫେମସ୍ ହେବ, ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହଁ, ମୋ ମତରେ ଏଇଟା ଠିକ୍ ନୁହଁ। ଆମର ମଧୁଆ ଲୋକର ଜୀବନ ମଦ ଖାଇବୁ କୁକୁର ସମାନ। ଆମର ମଧୁଆ ଲୋକର ଜୀବନ ମଦ ଖାଇବୁ କୁକୁର ସମାନ। ମଦ ଖାଇ କରି এবু এটি আতি নিশা এলা বলে এবু আগি মুতি কেই নাই কাই আমার সমান। আমার মধুয়া লোকর জীবন মদ খাই এবু কুকুর সমান। रुको जरा, सबर। अभी मजा आएगा ना भिड़ो।